ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ସମ୍ବିତ, କହିଲେ ଲୋକଙ୍କ ସନ୍ଦେହ ଦୂର କରିବା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ। ଏସ୍ଆଇ ଅନୁମତି ପତ୍ର ଦେଖାଇବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଥମିବାରେ ନା ଧରୁନି। ପୁରୀ ଗସ୍ତରେ ଆସି ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ନିର୍ମାଣ କାର୍ଯ୍ୟକୁ ବେଆଇନ କହିବା ସହ ସେବାୟତଙ୍କଠୁ ଆରମ୍ଭ କରି ସହରବାସୀଙ୍କ ପର୍ଯ୍ୟନ୍ତ ବିରୋଧ କରିଛନ୍ତି। ଲୋକଙ୍କ ମନରେ ରହିଥିବା ସନ୍ଦେହ ଦୂର କରିବା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ବୋଲି କହିଛନ୍ତି ସମ୍ବିତ। ସେହିପରି ପୁରୀ ବିଧାୟକ କହିଛନ୍ତି ହେରିଟେଜ୍ କରିଡର ପ୍ରକଳ୍ପ ବିବାଦ ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ରହିଛି, ଗୃହ କମିଟି ସ୍ଥିତି ଅନୁଧ୍ୟାନ କରିବା ପରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଧାୟକ। ଫେସିଲିଟି ଆଉ ଏମ୍ୟୁନିଟି କେବଳ ହେଉଛି, କିଛି ଆପତ୍ତି ନାହିଁ, କିନ୍ତୁ ତା ଉପରକୁ ଯଦି କିଛି ହେଉଛି କାହିଁକି ଲୋକଙ୍କ ମନରେ ଅବିଶ୍ୱାସ କାହିଁକି ଆସୁଛି? ଲୋକ ଦେଖୁଛନ୍ତି ବହୁ ଫିଟ୍ ଗାତ ଖୋଳା ହେଇଛି, କ'ଣ ଚାରୋଟି ଟଏଲେଟ୍ ପାଇଁ ଏତେ ଗାତ ଖୋଳିବା ଦରକାର? ଲୋକଙ୍କ ଭିତରେ ଅବିଶ୍ୱାସ ଆସୁଛି। ମୋର ଖାଲି ଗୋଟେ କରବଦ୍ଧ ନିବେଦନ, ଭକ୍ତ ଭାବରେ, ରାଜନୈତିକ କର୍ମୀ ଭାବରେ ନୁହଁ, କି ଏଇ ଯେଉଁ ଅବିଶ୍ୱାସ ଲୋକଙ୍କ ପୁରୀ ନିବାସୀଙ୍କ ମନରେ ଆସିଛି, ଭାରତବର୍ଷର ନିବାସୀ ମନରେ ଆସିଛି, ସେ ଅବିଶ୍ୱାସକୁ ସରକାର ଦୂର କରୁ, ଏଥିରେ ଅହଙ୍କାର ନ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବି ତା ତଥ୍ୟ ଦେବ, ଯେହେତୁ ମାନ୍ୟବର ଅଦାଲତ ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ଏପଟେ ଗୃହ କମିଟି କରାଯାଇଛି ବିଧାନସଭାରେ, ତାର ଉପରେ ଆଉ ଟିକା ଟିପ୍ପଣୀ କରିବା ମୋ ବିଲକୁଲ ସମ୍ଭବ ନୁହଁ କି ସୁନ୍ଦର ବି ନୁହଁ। ଶ୍ରୀମନ୍ଦିର ମେଘନାଥ ପାଚେରୀଠାରୁ 100 ମିଟର ନିଷେଧାଞ୍ଚଳରେ ଏସ୍ଆଇର ବିନା ଅନୁମତିରେ ନିର୍ମାଣ ମନା। ହେଲେ ଖୋଳା ଯାଇଥିବା ବିରାଟ ଗର୍ତ୍ତ ବେଆଇନ ବୋଲି ପ୍ରତିବାଦ ଜାରି ରଖିଛି ଜଗନ୍ନାଥ ସେନା। ଅନ୍ୟପଟେ ଦୀର୍ଘ 10 ଦିନ ପରେ ମଧ୍ୟ ଗୃହ କମିଟି ନିର୍ମାଣ ସ୍ଥଳକୁ ନ ଆସିବାରୁ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମେଡିକାଲ କଲେଜକୁ ଆପଣ ଉଦ୍ଘାଟନ କଲେ କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କଲେନି, କ'ଣ କାମ ହେଉଛି ଏଥିରେ? ବେଆଇନ କାମ, ବେଆଇନ କାମ କିଛି ଦେଖିବାକୁ ଆସିଲେନି, ଏଥିରୁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ପ୍ରୀତିଟା ଜଣାପଡ଼ିଗଲା। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୃହ କମିଟି କାହିଁ ତିଆରି ହୋଇଥିଲା? ଆପଣ କାମ ସରିଲା ପରେ ଆସିବେ? ବାଲି ପୋତା ହେଇଗଲାଣି, ରାତି ଦିନ କାମ ହୋଇଗଲାଣି, ହାଇକୋର୍ଟରେ କେସ୍ ଥାଇକିରି ନୋଟିସ୍ ହେଇକିରି ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ହେଇକିରି ମଧ୍ୟ ଦିନ ରାତି କାମ ହେଉଛି। ଆଜ୍ଞା, ଗୃହ କମିଟି ଆଉ କେତେଦିନ ପରେ ଆସିବ? ଘୋଷଣା ହେବାର ଆଜକୁ 12 ଦିନ ବିତିଗଲାଣି, ଆଜି ମଧ୍ୟ ଗୃହ କମିଟି ସ୍ପଟ୍ ଭିଜିଟ୍ କଲାଣି। ଶ୍ରୀମନ୍ଦିର ହେରିଟେଜ୍ କରିଡର ପ୍ରକଳ୍ପକୁ ନେଇ କାଠଗଡ଼ାରେ ରାଜ୍ୟ ସରକାର, ଶ୍ରୀମନ୍ଦିର ଚାରିପାଖରେ 100 ମିଟର ପରିଧି ଭିତରେ ନିର୍ମାଣକୁ ନେଇ ପ୍ରତିବାଦ ତୀବ୍ର ପରେ ସ୍ପଷ୍ଟୀକରଣ ରଖିଥିଲା ଏସ୍ଆଇ। ନିର୍ମାଣ ପାଇଁ କୌଣସି ଅନୁମତି ଦିଆଯାଇନଥିବା ସ୍ପଷ୍ଟ କରିଥିଲା। ଲୋକସଭାରେ ପ୍ରସଙ୍ଗ ଉଠାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାର ଜବାବ ରଖିବା ସହ କେବଳ 4ଟି ପାଇଖାନା ପାଇଁ ଗାତ ଖୋଳାଯାଇଥିବା କହିଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଏହାପରେ ଆରୋପ ପ୍ରତ୍ୟାରୋପ ତେଜିଥିଲା। ଜଗନ୍ନାଥ ମନ୍ଦିର କେ ପ୍ରୋହିବିଟେଡ୍ ଏରିଆ ଓ ରେଗୁଲେଟେଡ୍ ଏରିଆ ମେ ବ୍ୟାପକ ତୌର ପର ଖନନ ଔର ତୋଡ଼ଫୋଡ଼ କା କାମ ହୋ ରହା ହେ ଔର ଏଏସ୍ଆଇ ଔର ଏନ୍ଏମ୍ଏ କି ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି କି ଅନୁମତି ନହିଁ ଲି ଗଈ ହେ। ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି କେ ଏନ୍ଓସି କେ ସାଥ କାମ ହୋ ରହା ହେ, ଯୋ କାମ ହୋ ରହା ହେ ଉସମେ ଏଏସ୍ଆଇ ଭି ଶାମିଲ ଥି। ଦୂସରୀ ବାତ, ତୀସରୀ ବାତ, କୋଇ ଖନନ କା କାର୍ଯ୍ୟ ନହିଁ ହୋ ରହା ହେ, ସିର୍ଫ 4 ଟଏଲେଟ୍ ବନ ରହେ ହେ। ମ୍ୟାଡମ୍, ଆପ ଜାନତି ହେ କି ୱହାଁ ପର ମହିଳାଓଙ୍କୁ କିତନା କଷ୍ଟ ହୋତା ହେ ଜବ ଜାତି ହେ, ଜବ ମହିଳାଏଁ ଭକ୍ତ ଜାତେ ହେ ଜଗନ୍ନାଥ ମନ୍ଦିର, ତୋ 2 ମେଲ୍ ଟଏଲେଟ୍ 2 ଫିମେଲ୍ ଟଏଲେଟ୍ ବନ ରହେ ହେ ଔର କୋଇ କାମ ନହିଁ ହୋ ରହା ହେ। ମେଘନାଥ ପାଚେରୀର ଚାରିପଟେ ବେଆଇନ ନିର୍ମାଣ ଅଭିଯୋଗ, ଖୋଦ ରାଜ୍ୟ ସରକାର ସବୁ ଆଇନକୁ ଦଳି ମକଛି ବଡ଼ ବଡ଼ ଖନନ କାର୍ଯ୍ୟ ଜାରି ରଖିଛନ୍ତି, ଯାହା ଶ୍ରୀମନ୍ଦିରର ସ୍ଥାୟିତ୍ୱ ଉପରେ ବିପଦ ସୃଷ୍ଟି କରୁଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।